ଜଲେସପଟା ଆଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ ମାମଲା। ବନ୍ଧା ହେଲା ଜଣେ ଅଭିଯୁକ୍ତ। ବିଷମ କଟକ ତୁମୁଡ଼ି ବନ୍ଧରୁ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ହେଲେ ମହାଦେବ ମହାରାଜ। ଦୁଇ ଦୁଇ ଥର ଅଜଣା ନମ୍ବରରୁ ଧମକ। ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ହତ୍ୟା ସହ ଆଶ୍ରମ ଉଡ଼ାଇ ଦେବାର ଧମକ। ଏଥିପାଇଁ ଚାରି ଦିନର ସମୟ ବି ଦେଇଥିଲା ଅଭିଯୁକ୍ତ, କିନ୍ତୁ ଧରା ପଡ଼ିଗଲା ଧମକ ଦେଉଥିବା ମହାଦେବ ମହାରାଜ। ସେ ବର୍ତ୍ତମାନ ଚାଟିକଣାରେ ରହୁଥିଲେ। ପୂର୍ବରୁ ଜଳେସପଟା ଆଶ୍ରମରେ ବି ସେ ଥିବା ପୁଲିସ କହୁଛି। ତେବେ ପ୍ରକୃତରେ ଏ ଷଡ଼ଯନ୍ତ୍ର ପଛରେ ଆଉ କିଏ ରହିଛି କି? ପ୍ରକୃତରେ ଗିରଫ ଅଭିଯୁକ୍ତ ହିଁ ଦୋଷୀ ତ? କାରଣ ଗିରଫଦାରୀକୁ ନେଇ ସନ୍ତୁଷ୍ଟ ନୁହନ୍ତି ବାବା। ସେ କହିଛନ୍ତି ଆଶ୍ରମ ପ୍ରତି ଚାଲିଛି ବଡ଼ ଷଡ଼ଯନ୍ତ୍ର। ସୂଚନା ହେଲା ଯେ ଆଶ୍ରମର ସୁରକ୍ଷା ଦରକାର, ଆଉ ଇଏ ଯେହେତୁ ପୂର୍ବରୁ ପାଞ୍ଚ ଜଣଙ୍କର ଜନଜୀବନ ଏଠି ନଷ୍ଟ ହୋଇଛି, ତେଣୁକରି ସ୍ୱାମୀଜୀଙ୍କର ବି ସୁରକ୍ଷା ହେବା ଦରକାର। ତା ସହିତ ସ୍ୱାମୀଜୀଙ୍କର ଯେଉଁ ନାଇଡ଼ୁ କମିଶନ ଆଦି ଯେଉଁ ଇଏ ଅଛି ସେଗୁଡ଼ା ପ୍ରକଟ ହେବା ଉଚିତ। ସ୍ୱାମୀଜୀଙ୍କ ହତ୍ୟାକାରୀ ଏପର୍ଯ୍ୟନ୍ତ କାହିଁକି ଧରା ହୋଇନାହାନ୍ତି ସେଟା ବି ପ୍ରକଟ ହେବା ଉଚିତ। ମୋତେ ଲାଗୁଛି ସ୍ୱାମୀଜୀଙ୍କ ହତ୍ୟାକାରୀ ଯେଉଁମାନେ ଏବେ ବେଲ୍ରେ ଅଛନ୍ତି, ଏଇ କେସ୍ଟା ସିଆଡ଼େ ଲିଙ୍କ୍ ଯାଉନି ତ? ଯେମାନେ ବୁଲୁଛନ୍ତି ଆରାମରେ ସେମାନେ ଧମକ ଦେଇନାହାନ୍ତି ତ? ଏଇଟା ତ ସନ୍ଦେହ ଆଡ଼କୁ ଯାଉଛି। ଯାହାକୁ ଧରିଛନ୍ତି ବୋଲି କହୁଛନ୍ତି, ମୋତେ ତ ଲାଗୁଛି ମୁଁ ତାକୁ ଚିହ୍ନିଛି ନା ନାହିଁ ମୁଁ ଜାଣିନାହିଁ ହେଲା କଥାଟା। ସେ ଯେଉଁ ଢଙ୍ଗରେ ଝାଡ଼ଖଣ୍ଡୀ ହିନ୍ଦୀ କହୁଥିଲା, ସେଟା ତ ଆମର ଗୋଟେ ଓଡ଼ିଆ ଲୋକ ସେ ହିନ୍ଦୀ କହିଲା ବେଳେ ମୋତେ ଆଶା ଦିଶୁନାହିଁ। ସେମିତି ବର୍ତ୍ତମାନ ସୁଦ୍ଧା ତଦନ୍ତରେ ସେମିତି କିଛି ଆସିନି। ଯେଉଁ ଉକ୍ତ ବ୍ୟକ୍ତି ଅଛନ୍ତି ସେ ତାଙ୍କର ନାଁ ମହାଦେବ ମହାରାଜ କହୁଛନ୍ତି, ତ ସେମିତି ତାକୁ କ୍ରିମିନାଲ ଆଙ୍ଗେଲ ଦିଆଯିବା କଥା ନାହିଁ। ଆଣ୍ଡ ବାକି ସବୁ ଆଙ୍ଗେଲ ଆମେ ତାକୁ ଇନଭେଷ୍ଟିଗେସନ ପରେ ଆଉ କ୍ଲିଅରଲି କହିପାରିବୁ। ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥା ଭଲ ହିସାବରେ ରହିବ, ଆମେ ତାକୁ ଟାଇମ୍ ଟୁ ଟାଇମ୍ ଷ୍ଟଡି କରିକି ଥ୍ରେଟ୍ ପରସେପ୍ସନକୁ ଦେଖିକି ଆମେ ସିଚୁଏସନକୁ ଆନାଲାଇଜ୍ କରିକି ସୁରକ୍ଷା ବ୍ୟବସ୍ଥା ମ୍ୟାନେଜ୍ କରିବୁ। ସେପଟେ ଜଲେସପଟା ଆଶ୍ରମରେ ବିଜେପିର ସାତ ଜଣିଆ ଟିମ୍ ସ୍ୱାମୀଜୀଙ୍କ ସହ ଆଲୋଚନା କରିଛି ବିଜେପି ଟିମ୍। କେବଳ ଧମକ ପରେ ନୁହେଁ, ଆଶ୍ରମରେ ସବୁଦିନିଆ ସୁରକ୍ଷା ପାଇଁ ଦାବି କରିଛି ଦଳ। ଶନିବାର ମୁକ୍ତାନନ୍ଦ ପୁରୀ ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଥିଲେ। ଏହାପରେ ଆଶ୍ରମରେ ବମ୍ ସ୍କ୍ୱାଡ୍ ପହଞ୍ଚି ଆଶ୍ରମକୁ ଯାଞ୍ଚ କରିଛି। ଆଶ୍ରମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦେଖନ୍ତୁ, ଇଏ ଅଧିକ ତଦନ୍ତର ଆବଶ୍ୟକତା ଅଛି, କାରଣ ବିଗତ ସ୍ୱାମୀଜୀଙ୍କ ଘଟଣାରେ ଅଭିଯୁକ୍ତମାନେ ବର୍ତ୍ତମାନ ସେମାନେ ମଧ୍ୟ ବେଲ୍ ହୋଇକରି ବୁଲୁଛନ୍ତି, ପୁଣି ଖୋଲା ବୁଲୁଛନ୍ତି, ପୁଣି ବିଭିନ୍ନ କମିଶନ ଯେଉଁ ରିପୋର୍ଟ, ସେ ରିପୋର୍ଟ ମଧ୍ୟ ପବ୍ଲିକ୍ ହୋଇନାହିଁ। ତା ସହିତ ଆଜିର ଯେଉଁ ଧମକ, ଏ ଧମକରେ କେତେବେଳେ ହିନ୍ଦୀରେ କଥାବାର୍ତ୍ତା ତ କେତେବେଳେ ନକ୍ସଲ କହୁଛି ଏଭଳି କଥା, ଏ ବିଭିନ୍ନ କଥା ରହିଛି। ତେଣୁ ଏହା ଅଧିକ ତଦନ୍ତ ଆବଶ୍ୟକ, ସଠିକ ତଦନ୍ତ ଏବଂ ସମୟବଦ୍ଧ ଭିତରେ ଏ ତଦନ୍ତ ପ୍ରକ୍ରିୟା ଶେଷ କରିବା, ଦୋଷୀକୁ ଧରିବା, ଏଇଟା ଆମର ଦାବି। ପୂର୍ବରୁ 2008 ଅଗଷ୍ଟ 22 ତାରିଖରେ ଆଶ୍ରମରେ ରହୁଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ଏଭଳି ଧମକପୂର୍ଣ୍ଣ ଚିଠି ଆସିଥିଲା। ଏହାର ଗୋଟିଏ ଦିନ ପରେ ଆଶ୍ରମରେ ପଶି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ବାଲିଗୁଡ଼ାରୁ ବ୍ରଜମୋହନ ନାୟକ ଓ ଇଶାକ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।